अस्माकं तु विशिष्टा जे तनिबोधोदिजोत्तम नायक मम सन्न्यास्य संज्ञार्थे तान् ब्रवीमि ते। ଆମ୍ଭର ଯେଉଁମାନେ ମୁଖ୍ୟ ଅଛନ୍ତି, ହେ ଦ୍ୱିଜୋତ୍ତମ, ମୁଁ ସେମାନଙ୍କ ନାମ ଆପଣଙ୍କ ଗୋଚରାର୍ଥେ କହିଦେଉଛି ଏବଂ ଆପଣ ସେମାନଙ୍କୁ ଜାଣନ୍ତୁ। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତ୍ତିସ୍ତୱୈବ ଚ। ଏହାର ଅର୍ଥ ଆପଣ ପିତାମହ ଭୀଷ୍ମ, କର୍ଣ୍ଣ ଏବଂ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ଏବଂ ଆଗକୁ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର ବନ୍ଧୁଗଣ।